ବଡ଼ ବଡ଼ଖା ସମକୁ ମୋର ଜୁହାର ଆଉ ସାନ ମାନଙ୍କୁ ମୋର କେତନି କେତେ ପ୍ୟାର। ମା ରାମଚଣ୍ଡୀ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଥି ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ତି ଆମେ ଜାନମା ଗୁଟେ ଏନ୍ତା କଳାକାରଙ୍କର ବିଷୟ ଥି ଯିଏ କି ନିଜର ମାଟି ମା କେ ବହୁତ ଭଲ ପାଏସନ୍। ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଚେହେରା ଆନ୍। ସେ ସବୁ ପ୍ରକାର ଅଭିନୟ କରିପାରସନ୍। ସେ ଆଉ କେହି ନୁହନ୍, ସେ ହେଉଛନ୍ ଆମର ସମସ୍ତଙ୍କର ପ୍ରିୟ ବିଜୟ ମହାନ୍ତି। ଆପଣମାନେ ବିଜୟ ମହାନ୍ତିଙ୍କର ଆକ୍ଟିଂ ଦେଖିଥିବେ ଆଉ ପସନ୍ଦ ବି କରୁଥିବେ। ହେଲେ ଆଜିର ଭିଡ଼ିଓ ଥି ଆମେ ଜାନମା ତାଙ୍କର ଜୀବନୀ ବିଷୟରେ। ଭିଡ଼ିଓକେ ପୁରା ଦେଖୁନ୍, ଲାଇକ୍ ଆଉ ସେୟାର କରିଦଉନ୍। ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସର 8 ତାରିଖ କେନ୍ଦ୍ରାପଡ଼ାର ପଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାଙ୍କର ନାଁ ହେଉଛି ଶାନ୍ତିଲତା ମହାନ୍ତି ଆଉ ବାପାଙ୍କର ନାଁ ହେଉଛି ଆଦିକନ୍ଦ ମହାନ୍ତି। ତାଙ୍କର ବାପା ବାରିପଦା ଟ୍ରାନ୍ସପୋର୍ଟ ଅଫିସରେ କାମ କରୁଥିଲେ। ଏମକେସି ହାଇସ୍କୁଲରେ ପାଠ ପଢ଼ିଲା ଟାଇମରେ ତାଙ୍କର ସ୍କୁଲର ଆନୁଆଲ ଫଙ୍କସନରେ ସାର୍ ମାନଙ୍କର ବାଧ୍ୟବାଧକତାରେ ମଞ୍ଚ ଉପରେ ଚଢ଼ି ଆକ୍ଟିଂ କରିଥିଲେ ଆଉ ଅପମାନିତ ହେଇଥିଲେ ଆଉ ମାସେ 2 ମାସ ସ୍କୁଲ ନାଇଁ ଯାଇଥିଲେ। ଅପମାନକେ କେବେ ଭୁଲି ନାଇଁ ପାରିଲେ ଆଉ ତାରପରେ ସେ ଆକ୍ଟିଂରେ ବହୁତଟେ ଧ୍ୟାନ ଦେଲେ। ତାଙ୍କର ବାପା ଚାହୁଁ ନାଇଁ ଥାଏ ସେ ଆକ୍ଟିଂ କରୁନ୍ ବୋଲି, ବାକି ତାଙ୍କର ମା ତାଙ୍କୁ ବହୁତ ସପୋର୍ଟ କରୁଥିଲେ। ଧୀରେ ଧୀରେ ତାଙ୍କର ଆକ୍ଟିଂ ବହୁତ ଭଲ ହେଲା ଆଉ ଡ୍ରାମା ମାନକେ ଆକ୍ଟିଂ କରୁଥିଲେ। ତାଙ୍କର କଲେଜର ପହଲା ବରତି ସେ ନାଟକ ଥି ଅଭିନୟ କରି ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଧୀରେ ଧୀରେ ବହୁତଟେ ନାଟକ ଥି ଅଭିନୟ କରି ସେ ସଫଳତା ହାସଲ କରିଥିଲେ। ତାଙ୍କର ସାଙ୍ଗମାନଙ୍କୁ ନେଇକରି ଯୁଗେଛା ନାଟ୍ୟ ସଂସ୍ଥା ନାମକ ଗୋଟେ ଅନୁଷ୍ଠାନ ଗଢ଼ିଥିଲେ। ବିଜୟ ମହାନ୍ତିଙ୍କର ଗୋଟେ ସମ୍ପର୍କୀୟ ଭାଇ ପ୍ରସନ୍ନ ମହାନ୍ତି ଦିଲ୍ଲୀର ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପାଠ ପଢ଼ିକରି ଆସିଥିଲେ ଆଉ ଦୂରଦର୍ଶନରେ ଚାକିରି କରୁଥିଲେ। ସେ ବିଜୟଙ୍କୁ କହିଥିଲେ, ତୁଇ ତ ଭଲ ଆକ୍ଟିଂ କରୁଛୁ, ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ତୋର ନାଁ ଲେଖା, ସେନୁ ତୋର ଆକ୍ଟିଂ ଆହୁରି ଇମ୍ପ୍ରୁଭ ହେବା ଆଉ ତୁଇ ବହୁତ ଆଗକେ ବଢ଼ି ପାରବୁ। ତାରପରେ ବିଜୟ ମହାନ୍ତିଙ୍କୁ ତାଙ୍କର ଭାଇ ବହୁତ ସପୋର୍ଟ କରିଥିଲେ। ସେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ନାଁ ଲେଖାବାର ବି ସହଯୋଗ କରିଥିଲେ। ବିଜୟ ମହାନ୍ତି 1973 ମସିହା ଥି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପାସ୍ କରିଥିଲେ। ସେ ଜାଗାରେ ଓମପୁରୀ, ରାଜବବର, ନସରୁଦ୍ଦିନ ସାହେବ ଆହୁରି ବି ବହୁତଟେ ବଡ଼ ବଡ଼ କଳାକାର ତାଙ୍କ ସାଙ୍ଗେ ପଢୁଥିଲେ ଆଉ ଏମାନେ ତାଙ୍କର ବହୁତ ଭଲ ସାଙ୍ଗ ଥିଲେ। 1975 ମସିହା ଥି ତାଙ୍କର ସାଙ୍ଗେ ପଢୁଥିବାର ସାଙ୍ଗମାନେ ସବୁ ବମ୍ବେ ଚାଲି ଯାଇଥିଲେ, ହେଲେ ବିଜୟ ମହାନ୍ତି ଓଡ଼ିଶା ଆସିଥିଲେ। 1975 ମସିହାରୁ 1976 ମସିହା ପୁରା ବର୍ଷେ କିଛି କାମ ନାଇଁ କରିପାରିଲେ। ତାରପରେ ସେ ନିଜକେ ପରିବାର ଉପରେ ବୋଝ ଭାବଲେ। ତାଙ୍କର ସାଙ୍ଗମାନେ ବମ୍ବେରୁ ଖବର ଦେଉଥିଲେ, ତୁଇ ବମ୍ବେ ପଲେଇଆ, ଆମେ ତ ଷ୍ଟ୍ରଗଲ କରୁଛୁ, ଆମର ସାଙ୍ଗେ ତୁଇ ବି ଷ୍ଟ୍ରଗଲ କରବୁ, ଯେ ନଉ କାମଟେ କରବୁ ନ। ତାରପରେ ବିଜୟ ମହାନ୍ତି ବାହାରି ପଡ଼ିଲେ ଲଗେଜ ଧରିକରି ବମ୍ବେ ଯିବାର ଲାଗି। ସେ ବସ୍ ଷ୍ଟାଣ୍ଡରେ ବସ୍ କେ ଟାକିଥିଲେ। ଠିକ ସେଇ ଟାଇମରେ ତାଙ୍କର ବାପା ଗୋଟେ ଟେଲିଗ୍ରାମ ଧରି ବିଜୟ ମହାନ୍ତିଙ୍କର ପାଖକେ ଆସିଲେ। ସେ ଟାଇମରେ ଟେଲିଗ୍ରାମରେ ଖବର ଦିଆ ନିଆ ଚାଲିଥିଲା। ସେ ଟେଲିଗ୍ରାମରେ ଲେଖା ଯାଇଥିଲା, କମ୍ ଫର ସୁଟିଂ ବାବୁ ଭାଇ। ସେତେବେଳେ ବିଜୟ ମହାନ୍ତି କାଣା କରବେ କିଛି ଭାବି ନାଇଁ ପାରୁଥାଇ। ଇଆଡେ ବସ୍ କେ ଟାକିଛନ୍, ସିଆଡେ ଇ ଚିଠି। ହେଲେ ବାବୁ ଭାଇ ଥିଲେ ଡକ୍ଟର ବସନ୍ତ ମହାପାତ୍ର। ସେ ଓଡ଼ିଶାର ଜଣେ ସୁନାମଧନ୍ୟ ନାଟ୍ୟକାର। ସେ ବିଜୟ ମହାନ୍ତିଙ୍କର ବିଷୟରେ କେନୁ ଖବର ପାଇଥିଲେ ଆଉ ବିଜୟ ମହାନ୍ତିଙ୍କୁ ନେଇ ଗୋଟେ ଫିଲ୍ମ କରବାର ଲାଗି ଖବର ପଠେଇଥିଲେ। ତାରପରେ ବିଜୟ ମହାନ୍ତି ତାଙ୍କୁ ଆସି ଭେଟିଥିଲେ ଆଉ ଫିଲ୍ମର ସୁଟିଂ ଷ୍ଟାର୍ଟ ହେଇଥିଲା। ଫିଲ୍ମର ନାଁ ଥିଲା ସଂକଳ୍ପ। ହେଲେ ଫିଲ୍ମଟା ପୁରା ନାଇଁ ହେଇପାରିଲା। ବିଜୟ ମହାନ୍ତି 1977 ମସିହା ଥି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ସେହି ବର୍ଷ ବିପ୍ଳବ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ଚିଲିକା ତୀରେ ସିନେମାରେ ସେ ଅଭିନୟ କରିଥିଲେ। ଚିଲିକା ତୀରେ ସିନେମା ତାଙ୍କର ପହଲା ସିନେମା ହେଲେ ବି ତାଙ୍କର ଆଉ ଗୋଟେ ସିନେମା ନାଗଫାସ, ସେ ଫିଲ୍ମ ପହଲା ରିଲିଜ ହେଇଥିଲା। ନାଗଫାସ ଫିଲ୍ମଟି ବିଜୟ ମହାନ୍ତି ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ଆଉ ବହୁତ ଦମଦାର ଅଭିନୟ କରିଥିଲେ। ତାଙ୍କର ଅଭିନୟ ଦେଖି ତାଙ୍କୁ ବହୁତଟେ ଫିଲ୍ମରେ ସୁଯୋଗ ମିଳିଥିଲା। 1983 ମସିହାଟି ତାଙ୍କୁ କାବେରୀ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରବାର ଲାଗି ସୁଯୋଗ ମିଳିଥିଲା। ତାର ପରେ ପରେ ଲଗାତାର ବହୁତଟେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରବାର ଲାଗି ସୁଯୋଗ ପାଇଥିଲେ ଆଉ ତାଙ୍କର ଦମଦାର ଅଭିନୟ ଲାଗି ସେ ସମସ୍ତଙ୍କର ମନରେ ଗୋଟେ ଜାଗା ବନେଇ ପାରିଥିଲେ। 1987 ମସିହାଟି ଭୁଲି ହୁଏନା ଫିଲ୍ମଟି ନିର୍ଦ୍ଦେଶନା ଦେଇଥିଲେ, ହେଲେ ଫିଲ୍ମଟା ସଫଳ ନାଇଁ ହେଇପାରିଲା। ଦୂରଦର୍ଶନରେ ବହୁତଟେ ନାଟକ ମାନକେ ବି ସେ ଅଭିନୟ କରି ସାରିଛନ୍। ବିଜୟ ମହାନ୍ତି ଅଭିନୟ କରିଥିବାର କେତେଟା ହିଟ୍ ଫିଲ୍ମ ହେଉଛି ଆରତୀ, ସାଗର, ମମତାର ଡୋରି, ଭୀଷ୍ମ ପ୍ରତିଜ୍ଞା, ଭାଗ୍ୟ ହାତେ ଡୋରି, ଭାଇ ହେଲା ଭଗାରୀ, ଆହୁରି ବି ବହୁତଟେ ଫିଲ୍ମରେ ସେ ଅଭିନୟ କରି ସାରିଛନ୍। ସେ ସବୁ ପ୍ରକାର ଭୂମିକାରେ ଅଭିନୟ କରସନ୍, ଯେନ୍ ବି ରୋଲ ମିଳିଲେ ମନା ନାଇଁ କରନ୍। ସେ କହେସନ୍, ଯଦି ଗୁଟେ ଭଲ୍ ଆକ୍ଟର ହେବାର ଅଛେ ବେଲେ ସବୁ ପ୍ରକାର ରୋଲ କରବାର କଥା। ସେ ଆକ୍ଟିଂ ସାଙ୍ଗେ ନାଟକ ବି ଲେଖୁଥିଲେ। 7ଟା ନାଟକ ଲେଖିଛନ୍ ଆଉ 15ଟା ଜାତୀୟ ନାଟକ ଓଡ଼ିଆରେ ଅନୁବାଦ କରିଛନ୍। ସେ ବହୁତଟେ ପୁରସ୍କାର ମାନେ ବି ପାଇଛନ୍। ଶ୍ରେଷ୍ଠ ଅଭିନେତା ଲାଗି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 5 ଥର ପାଇଛନ୍। ଶ୍ରେଷ୍ଠ ସହ ଅଭିନେତା 3 ଥର ପାଇଛନ୍। ଶ୍ରେଷ୍ଠ ହାସ୍ୟ କଳାକାର ଥରେ ପାଇଛନ୍। ଆଉ ନାଟକ ଅଜାତି ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଜୟ ମହାନ୍ତି ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। 2014 ମସିହାତି ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଭୁବନେଶ୍ୱରର ଲୋକସଭା ଆସନରେ ନିର୍ବାଚନ ଲଢ଼ିଥିଲେ, ହେଲେ ସେ ହାରି ଯାଇଥିଲେ। କିଛି ବରଷ ପରେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ରାଜନୀତିରୁ ଦୂରେଇ ଯାଇଥିଲେ। 2020 ମସିହା ଜୁଲାଇ 20 ତାରିଖ ବିଜୟ ମହାନ୍ତିଙ୍କର ଦେହ ବେଶୀ ଖରାପ ହେବା ଲାଗି ସେ ମୃତ୍ୟୁବରଣ କରିଥିଲେ। ସେ ଟାଇମରେ ତାଙ୍କୁ 70 ବରଷ ହେଉଥିଲା। ଆଉ ଓଲିଉଡ ଜଗତର ଗୋଟେ ବହୁତ ବଡ଼ ପ୍ରତିଭାକେ ସବୁଦିନ ଲାଗି ହରେଇଥିଲା ଆଉ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ କଳାକାର ସବୁଦିନ ଲାଗି ଛାଡ଼ି ଚାଲି ଯାଇଥିଲେ। ଭିଡ଼ିଓକେ ଲାଇକ୍ କରୁନ୍, ନିଜର ମତାମତ କମେଣ୍ଟ କରୁନ୍। ବହୁତ ଜଲ୍ଦି ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ଥି। ଜୟ ମା ସମଲେଇ।